गुड मॉर्निंग सांगा मैंने जय जगन्नाथ आशा करছি ଆପଣ ମାନେ ଭଲ ଅଥିବେ ଆମେ ବି ଆଉ ପିହୁ ମା ବି ବହୁତ ଭଲରେ ଅଛନ୍ତି। ଆଜି ପିହୁ ମା ଖାଇବାକୁ ଆସିଛନ୍ତି ଦେଖିପାରୁଥିବେ ସକାଳୁ ସକାଳୁ ଉଠି ପିହୁ ମା କ'ଣ କରୁଛନ୍ତି। ଦେଖ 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 ପିହୁ ମା କ'ଣ କରୁଛନ୍ତି। ପିହୁ ମା ଟିକେ ହାଇ କରିଦେଲ ଫ୍ରେଣ୍ଡମାନଙ୍କୁ ସବୁ ହାଇ କରିଦେଲ ଏଗୁଡ଼ା ହାଇ କହୁଛ फ्रेंड मानक एमती आउथरे कहीदे तो गुड मॉर्निंग कहीदे कहबनी पीमा रागी गले कहबनी हाउ नक बो ए सका सका फूल तोड़ लगी भांगीला भांगीला गछ भांगीगला हाथ पाऊनी जीव कि माँ पाख कौन अच्छी माछ धरी कि माछ लो कौ माछ तमें खाइब हाँ माछ नहीं कि आसो हाँ टाटा सका सका चा बिस्कुट समस्त पिया चलती गाधे बना हाँ गाधे गाधा 5,000 टଙ୍କା देले किए गाधे मत किए दिखता कि मुझे गाधे पड़ा मुझे 3.5 सागे सागे ठंडा बरफ सैला हेले बाण फुटा चली कहाँ लगौच कहल तुम आणुल कौन कौन कहले दिवाली तो सैला तू आणुलु कौन आज कौन दिवाली ना ये सापटा आसु केते बड़ साप किसी दिन है आसु गोटे हेलो आमर जाऊ गोटे बेंगटे बाहर पड़ा केते कष्ट फापुली बेंग माई चलिए चलिए हिलू फापुल्लो सांगे सांगे बाहर करदेला तमें बाड़ौंदी बाप घरे कई कही ना हाँ पुणी आउसी नब ये मो झील को केते कथा कहीगली लो शाशुघर कौन हेले सबू शाशुघर सामान नुह सबू शाशुघर सामान नुह मान अच्छी एमती हाँ एमती किसी घर अच्छे ना है लुंगी दे हाँ तुम भाउज को किसी कह कि मन पकोच कि तुम भाउज मान मन पकोच टे मन पड़ू हाँ ये वीडियो देखी देखी भाउज मैंने कॉल करेंगे बो बाप घर को जीवनी कौ दिन जीव
ହଉ ତମକୁ ଗୋଟେ କ୍ୱେଶ୍ଚିନ୍ ଥିଲା କାଳୀ ପୂଜା ତ ହେଲାଣି ଯିବ ଆଉ କହିଲ ବାପା କହୁଛନ୍ତି ମୁଁ ବାପା କହିବେ ମୁଁ ହଁ ଯିବ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି କହିଲ ବାପ ଘର ଶାଶୁଘର ଭିତରେ ଫରକ କ'ଣ କହିବେ ଆଉ ଟିକେ ହେଲେ ଯାହା ବି ହେଲେ ବାପ ଘର ଶାଶୁ ବାପଘର ଡରିବାର ନାହିଁ ବାପଘର କେହି କିଛି କହିବାର ନାହିଁ ହେଇ ଏମିତି କଲୁ ସେମିତି କଲୁ ବାପା ତମେ କିଛି କୁହ ସେ କଣ ତମ କହୁଛନ୍ତି ସେ ମୋବାଇଲ ଦେଖିକି କହୁଛନ୍ତି କଣ ଦଉଛନ୍ତି ପଟି ଦଉଛନ୍ତି ପଟି କଣ ବେ ଶିଶୁ ଦିବସ ଓହୋ ଶିଶୁ ଦିବସରେ ଦିଆ ହଉଛି ଶିଶୁ ଦିବସରେ ଅଙ୍ଗନବାଡି ଯାଉଛି ଚକୋଲେଟ ଦେବେ ନା ଦେବେନି ହଁ ଦେବେ ଚକୋଲେଟ କେକ୍ କଣ ଆଣିଥିବୁ ଦେଖେଇବୁ ହଉ ଖାଇ ଦେଇକି ଆସିବୁନି ଏଇଠି ନେଇକି ଆସିବୁ ମୋ ପାଇଁ ଟିକେ ଆଣିଥିବୁ ଯା ହଉ ଯା ଯେତେ ଡାକୁଛନ୍ତି ଏ ରୁହ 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 ଅଙ୍ଗନବାଡିରୁ ପଳେଇଲୁ ନା ଆଣ ଆଉ କାଲିକି ଦେବେ ଆଜି ଅଙ୍ଗନବାଡିରେ କ'ଣ ହେଲା ବାବୁ ହେଇଲୁ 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 କ'ଣ ହେଇଛି ରାଗୁଛୁ କ'ଣ ପାଇଁ ଚାଲନ୍ତୁ ଦେଖିବା ଆମର କି କି ଗଛ ଲାଗିଛି କି କି ଗଛ ଉଠିଲାଣି ଚାଲନ୍ତୁ ଦେଖିବା କି କି ଗଛ ଲାଗିଛି କହିଲୁ ଟିକେ କହିଦେଲୁ ଏଇଟା କି ଗଛ ଶାଗ ଆଉ ସେଠି କି ଗଛ ଲାଗିଛି ପକା ହେ ମିଳୁଛି ହଁ ସେଟା ଧଣିଆ ଧଣିଆ ପତ୍ର ହଉ ଚାଲ ସେଠି ଚାଲ ଦେଖିବା ଏଠି ଦେଖ ଏଠି କ'ଣ ହେଇଛି ଓ ଏଇଟା କି ଗଛ କୋବି ବୁଆ କୋବି ପୁଆ ହଉ ଚାଲ ଆମ ଯାଜପୁରରେ ଜାଣି ନାହାନ୍ତି ଟିକେ ଜଣେଇ ଦବୁ ତ ଏଠି କ'ଣ ଲାଗିଛି କାକୁଡି କାଙ୍କୁଡି ମଞ୍ଜି ପକା ହେଇଛି ନା ଗଛ ଉଠିଲାଣି ନା ଗଛ ଏଠି ଗୋଟେ ଉଠିଛି ହଉ ସେଠି ଚାଲ ସେଠି ସେଠି ଏଇ ଏଠି ହଉ ଏଇଠି ଆମର କ'ଣ ଲଗାଇଥିଲୁ ମୁଁ ଜାଣିଛି ନା ତମେ କହୁନା ମା କହିଦିଏ ଆମର ଏଠି ସବୁ ଶାଗ ମଞ୍ଜି ପକା ହେଇଥିଲା ଗଛ ଉଠିଲାଣି ଗାଜର ମଞ୍ଜି ହଉ ଆସିଲୁ କି ଶାଗ ଲୋ କୋଶଳା ଶାଗ ହଉ ଅଙ୍ଗନବାଡି ଯାଇଥିଲ ନା କ'ଣ ପାଇଁ ଆଜି କ'ଣ ଶିଶୁ ଦିବସ ଶିଶୁ ଦିବସରେ କ'ଣ କ'ଣ ହେଲା ଅଙ୍ଗନବାଡିରେ ବିସ୍କୁଟ ଦେଲେ ଆଉ ପାମ୍ପଡ଼ ମୁଁ ଖାଇକି ପଳେଇ ଆସିଛି ଖାଇକି ଚାଲି ଆସିଛ ହଉ ବିସ୍କୁଟ ଖାଇଥିଲି ହଉ ବେଲୁନ ଫେଲୁନ ଲଗା ହେଇଥିଲା ଲଗା ହେଇଥିଲା ଦେଲେନି ନା ହଉ ସେ ଦେବେ କାଲି ଦେବେ ବୁଟ ଦେବେ ହଉ ହଉନି ରେ ହଉନି ରାନ୍ଧୁଛୁ କାହିଁକି ଚିଲଉଛନ୍ତି ପକେଇକି ହେଲାନି ଚିଲି କୋବି ଆମର ଗୁପଚୁପ ଛଣା ହେଇକି ଥୁଆ ହେଇଛି ଖାଇବା ଟେଷ୍ଟ